ତରକାରୀ ଚୁଲିରେ ବସେଇ ଦେଇଛି। ପିଠା ଭୋଗ କରିଦବୁ ଧରିଦବୁ କ୍ଷୀର ଢାଳିଦବୁ ତାର ଜଚା ହେଇଥିଲା ଭୋଗ କୋଉଠି ଗାତ କରିବୁ ସେ ପିଠା ଧିରେ ଗାତ କରିକି ଦେଇଥାନ୍ତୁ ଗୋଟେ କଞ୍ଚା ରଖିକି ସାତ ଗାତ କାଟକୁ ବନ୍ଦ କରିବୁ। ଫୁଲ ଲଗେଇଲୁନୁ ମାମା ବେକ ବେକ କଟିଯିବ ତୋ ମୁଣ୍ଡ ଉପରୁ ଖାଲି ସୂତା ଯାଉଛି। କିଏ ସେ ଉଡଉଛି ମାନେ ଦେଖି ସାର ବାବୁ ଝୁଣା ପକେଇଛୁ ନା ନାନା ଗଲେ ଝୁଣାଟା ବି ଆମର ନେଇଆସିବୁ ଆମ ଘରେ ଅଛି। କାଲୁନ ସବୁ ଆଣିଲେ ବନ୍ଦ କରେ ବଗଡ଼ ପାଟି କନି ମାଉସୀ କବିତା ପକେଇଲି। ଜୟ ଜୟ ଓ ମୁଁ ତୁ କେଟେ ଗାଲୁ ଆମେ ତ ଜାଣିପାରୁନି। ସେ ପକା ଆଙ୍କଡ଼ ନାକେ ସତେ କେବେ ଭକ୍ତି ତୋର କାନ ମୁହଁ ବୁଲେଇ ବୁଲେଇ କମେ ମତେ କହିଲେ କି ଏଇଗୁଟାକୁ କାଢିକି ଏଇଗୁଟାକୁ ଯାହା କାଢିବା କଥା ଏଇଟା କାଢିବ। ସେଇଟାକୁ ନେଇକି ଖାଇବାକୁ ଦେବୁ ନା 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 ଖାଇବ ମୁଁ ଜାଣିନି କଣ ମତେ ସେ କଣ ପଚାରୁଛି ସେ ମୁଣ୍ଡ କାନଟା ଧୋଉନା କାନ ଦେଲି ଗୋଟେ ଆଉ ଦିଅ ନାଇଁ ଆଉ କଣ ଗୋଟେ କାନ ଆସୁନି ନାନୀ ତ ଗୁଡୁର ମୋର ଦିଆଯାଇଛି କଣ ପରା ନାଇଁ କାନ ମୁଣ୍ଡ